ପରିଣତ ବୟସରେ ରୋଗାକ୍ରାନ୍ତ ପତି ଓ ପତ୍ନୀଙ୍କୁ ଭଲରେ ଶୁଭୁନି। ଏଭଳି ଅବସ୍ଥାରେ ଆଶ୍ରୟ ଟିକେ ପାଇଁ ଦହଗଞ୍ଚ ହେଉଛନ୍ତି ବୃଦ୍ଧ ଦମ୍ପତି। ଜୀବନର ଦୋଛକିରେ ଦିନକୁ ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ବୃଦ୍ଧ ଦମ୍ପତି। ପେଟ ଚିରି ଜନ୍ମ ଦେଇ ହାତ ଧରି ଚାଲିବାଠୁ ଉଚ୍ଚଶିକ୍ଷିତ କରିଥିବା ବାପା ମାଙ୍କୁ ପାଦରେ ଆଡ଼େଇ ଦେଇଛନ୍ତି ସ୍ୱାର୍ଥପର ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଛାମୁଣ୍ଡା ଗ୍ରାମରେ। ଏହି ଗ୍ରାମର ରଘୁନାଥ ନାୟକ ଓ ତାଙ୍କ ପତ୍ନୀ କମଳା ନାୟକ ପୁଅ ବୋହୂଙ୍କ ଅତ୍ୟାଚାରକୁ ସହି ନ ପାରି ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ ରଘୁନାଥଙ୍କ ପାଞ୍ଚ ପୁଅ ଅଛନ୍ତି। ସମ୍ପତ୍ତି କହିଲେ 80 ଭରଣ ଚାଷ ଜମି, ପଦର, 5ଟି ପକ୍କା ଘର ଅଛି। ଜମିବାଡ଼ି ଘରଦ୍ୱାର ଭାଗ କରି ବାପା ମାଙ୍କୁ ବି ଭାଗ କରି ପାଳି କରିଦେଲେ। ହେଲେ ମୁଠାଇ ଖାଇବାକୁ ନ ଦେବାରୁ ବାରମ୍ବାର ଥାନାକୁ ଆସୁଛନ୍ତି ଦମ୍ପତି। ଥାନା ବାବୁଙ୍କ ବୁଝାସୁଝା ପରେ ଘରକୁ ନେଇଯାଇ ଠିକ୍ଠାକ୍ କିଛି ଦିନ ଚାଲିଥିଲା ପରେ ପୁଣି ପୁଅ ବୋହୂ ଦିଓଳି ଖାଇବାକୁ ନ ଦେଇ ତୁମେ କିଏ ଆମେ ଚିହ୍ନି ନଥିବା କହି ଘରୁ ବିତାଡ଼ିତ କରିଦେବାରୁ ନିଶାହାରା ହୋଇପଡ଼ିଛନ୍ତି ବୃଦ୍ଧ ଦମ୍ପତି। ହେଲେ ପାଞ୍ଚ ପୁଅ ଥାଇ ମଧ୍ୟ କେହି ଜଣେ ମଧ୍ୟ ବାପା ମାଙ୍କୁ ପଚାରୁ ନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ବର୍ଷ ଚାଷ ଜମିରୁ ଯାହା ଟଙ୍କା ରୋଜଗାର ହେଉଛି ପାଞ୍ଚ ପୁଅ ସବୁ ବାଣ୍ଟିକଣ୍ଟି ନେଇଯାଉଛନ୍ତି, କିନ୍ତୁ ଜନ୍ମ କଲା ବାପା ମାଙ୍କୁ ଦୁଇ ଓଳା ଖାଇବାକୁ ଦେବାକୁ ମୁହଁ ଫେରାଇ ଦେଉଛନ୍ତି ସ୍ୱାର୍ଥପର ପୁଅ ଓ ବୋହୂ। ଯେଉଁ ପୁଅମାନଙ୍କୁ ବହୁ କଷ୍ଟ କରି ମଣିଷ କରିଥିଲେ ଏବଂ ତାଙ୍କ ପାଇଁ ସମ୍ପତ୍ତି ରଖିଥିଲେ ଆଜି ସେହି ପୁଅମାନେ ବୃଦ୍ଧ ସମୟରେ ହାତ ଛାଡ଼ିଥିଲେ, ଯାହାଫଳରେ ନ୍ୟାୟ ପାଇଁ ଠିକ୍ସେ ଚାଲିପାରୁ ନଥିବା ଏହି ଦମ୍ପତି ଅନ୍ୟ ଲୋକଙ୍କ ସାହାଯ୍ୟରେ କଷ୍ଟେ ମଷ୍ଟେ ଜଗନ୍ନାଥ ପ୍ରସାଦ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁଅମାନେ ପୋଷିଲେ ନାହିଁ କି ଖାଇବାକୁ ଦେଲେ ନାହିଁ ଆଇଛୁ ବୋଲେ ତଣ୍ଟି ଅଖିଆକୁ ଆମେ ସମ୍ପର୍କ ନାହିଁ ବୋଲି ଗୋଟେ ପୁଅ କହିଲା, ଆଉ ଗୋଟେ ପୁଅ କହିଲା ମୁଁ ଆମେ ତ କିଏ ଚିହ୍ନିନୁ, ତାଙ୍କେ ଆମ ସମ୍ପତ୍ତି ଖାଇବାକୁ ଦରକାର ନାହିଁ, ତାଙ୍କେ ଆମ ଦି ଅଖିଆକୁ ଦରକାର ନାହିଁ। ମୋ ନାଁରେ ଏକା 3ଟା ଘର ଅଛି, ଯେ 2 ପୁଅ ଅଛି, ତାଙ୍କେ ମୋ ଘରେ ରହିବାକୁ ଦରକାର ନାହିଁ, ରହିବେ ଯଦି ମୋତେ ଭଡ଼ା ଦେତୁ ମୁଁ ଭଡ଼ା ଦେଇ ଖାଇବି କହିବିନି। ଆମେ କିଛି ମାଡ଼ଗୋଳ କଳି କଚିଆ ନାହିଁ, ପିଲାମାନେ ବାଣ୍ଟିକିରି ଖାଆନ୍ତୁ ଆମ ତି ରଖିଛୁ, ବାଣ୍ଟି ଦେଲେ ଖାଇଦେଲେ ଏବେ ବୋଲଛେ ରଖୁନୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।